ଲୋକଙ୍କର ଯୋଉ ସ୍ୱପ୍ନ ଥିଲା ଯେ ମାନେ ଆମକୁ ଯୋଉ ଭଲ ପାଇବାର ସ୍ୱପ୍ନ ଥିଲା, ସେଟା ବହୁତ ଦିନ ଅପେକ୍ଷା 2009 ଥିଲା, ଆଜି ତାହା ଛେଣ୍ଡିପଦା ନିର୍ବାଚନ ଆସି ତାହା ପୂରଣ କରିଛନ୍ତି। ଏଇଟା ହଉଛି ଲୋକମାନଙ୍କର ବିଜୟ ଅଛି, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଲେଖା ନାହିଁ। ମୋଦିଜୀ ଆସିଥିଲେ, ମୋଦିଜୀଙ୍କ ଆଶୀର୍ବାଦ ଅଛି ଏଠି, ଆମର ଯେ ମାଟିର ଧର୍ମେନ୍ଦ୍ର ପ୍ରଧାନଙ୍କର ଆଶୀର୍ବାଦ ଅଛି, ସମସ୍ତଙ୍କର ଆଶୀର୍ବାଦ, ଆପଣ ମାନଙ୍କର ମଧ୍ୟ, ମିଡିଆ ଭାଇ ମାନଙ୍କର ମଧ୍ୟ ବହୁତ ସହଯୋଗ ଅଛି। ଯାହା ହଉ ଏଇଟା ଦୀର୍ଘ ଅନ୍ତ ହେଲା, ଏଇ ଗୋଟେ ନୂଆ ଟ୍ରେଣ୍ଡ ହେଲା, ଆଗାମୀ ଦିନରେ ଭଲ ରାମ ରାଜ୍ୟ ହବ, ଏ ଆମେ ବିଶ୍ୱାସ କରୁ।